ଧୃତରାଷ୍ଟ୍ର ବାପା, ଆପଣ ତ ଅନ୍ଧ, ଆପଣଙ୍କୁ ଦେଖାଯାଉନି, ହେଲେ କାନରେ କ'ଣ ବିଣ୍ଡା ଦେଇ ବସିଛନ୍ତି? ଆପଣଙ୍କୁ କିଛି ଶୁଣାଯାଉନି? ଏପଟେ ଦୁର୍ଯ୍ୟୋଧନ ମୋତେ ବିକୁ ସେଟ୍ର ଡାଇଲଗ୍ ଶୁଣାଉଛି, ଦୁଶାସନ ମାଳେଇ ଯାତ୍ରାପଟେ ହିରୋଇନ୍ ମୂଳପ ଶାଢ଼ୀ ଟାଣୁଛି, ଆଉ ଆପଣମାନେ ଆପଣମାନେ ଏଠି ସବୁ ଆଁ କରି ଦେଖୁଛନ୍ତି। ଏଇଟା କ'ଣ ପ୍ରକୃତି ମିଶ୍ର ଆଉ ବାବୁସାନର ଭାଇ ଭିଡ଼ିଓ? ଛି ଛି, ଆପଣଙ୍କ ପୁରୁଷ ଜାତିକୁ, ପାଞ୍ଚ ପାଞ୍ଚଟା ବୀର ପୁରୁଷଙ୍କୁ ବାହାହେଲି ଯେ ଟ୍ରଲି ବାଲା ଭଳିଆ ମଦ ପିଇକି ପଡ଼ିଛନ୍ତି। ମୋ ନାଁ ଏମ୍ ସଞ୍ଜୀବନୀ। ଆଜି ନାଟକ ଥିଲା ହରି ସାର୍ଙ୍କ କମେଡ଼ି କ୍ଲବ ତରଫରୁ ଶାଢ଼ୀ ହରଣ। ପାଖାପାଖି ଦେଢ଼ ମାସର କଠିନ ପରିଶ୍ରମ ପରେ ଫାଇନାଲି ଆଜି ନାଟକ ହେଇପାରିଲା। ମୋର ଔପଦୀର କ୍ୟାରେକ୍ଟର ଥିଲା, ଯେହେତୁ ଏଇଟା କମେଡ଼ି ନାଟକ ଥିଲା ସେଥିପାଇଁ ଦ୍ରୌପଦୀ ନ ହେଇକି ମୋ ନାଁ ଔପଦୀ ହିଁ ଥିଲା। ମୋର ଗୋଟେ ମଝିରେ ଡାଇଲଗ୍ ଅଛି, ମୁଁ କହୁଛି କି ଧୃତରାଷ୍ଟ୍ର ବାପା, ଆପଣ ତ ଅନ୍ଧ, ଆପଣଙ୍କୁ ଦେଖାଯାଉନି, ହେଲେ କାନରେ କ'ଣ ବିଣ୍ଡା ଦେଇ ବସିଛନ୍ତି? ଆପଣଙ୍କୁ କିଛି ଶୁଣାଯାଉନି? ଏପଟେ ଦୁର୍ଯ୍ୟୋଧନ ମୋତେ ବିକୁ ସେଟ୍ର ଡାଇଲଗ୍ ଶୁଣାଉଛି, ଦୁଶାସନ ମାଳେଇ ଯାତ୍ରାପଟେ ହିରୋଇନ୍ ମୂଳପ ଶାଢ଼ୀ ଟାଣୁଛି, ଆଉ ଆପଣମାନେ ଆପଣମାନେ ଏଠି ସବୁ ଆଁ କରି ଦେଖୁଛନ୍ତି। ଏଇଟା କ'ଣ ପ୍ରକୃତି ମିଶ୍ର ଆଉ ବାବୁସାନର ଭାଇ ଭିଡ଼ିଓ? ଛି ଛି, ଆପଣଙ୍କ ପୁରୁଷ ଜାତିକୁ, ପାଞ୍ଚ ପାଞ୍ଚଟା ବୀର ପୁରୁଷଙ୍କୁ ବାହା ହେଲି ଯେ ଟ୍ରଲି ବାଲା ଭଳିଆ ମଦ ପିଇକି ପଡ଼ିଛନ୍ତି।